ଏଠାକାର ଲୋକମାନେ କୁହନ୍ତି କି ଏଠି ଗୋଟେ ବହୁତ ଧନୀ ଆଉ ବଡ଼ ସହର ଥିଲା। କିଏ ତାକୁ ପାରିକୁଦ ନାଁରେ ଜାଣେ ତ ଆଉ କିଏ ଚିଲିକା ନଗର ବୋଲି କୁହେ। ଆଉ ଲୋକଙ୍କର ବିଶ୍ୱାସ, ସେଇ ସହରଟା ଏବେ ପାଣି ତଳେ ଅଛି। କାହାଣୀ ଅନୁସାରେ ଗୋଟେ ଭୟଙ୍କର ଦୁର୍ବିପାକ ସବୁକିଛି ଶେଷ କରିଦେଲା। କୁହାଯାଏ, ଗୋଟିଏ ରାତିରେ ଏତେ ବଡ଼ ସମୁଦ୍ର ଝଡ଼ ଆସିଲା ଯେ ପୁରା ସହରଟାକୁ ସମୁଦ୍ର ନିଜ ଭିତରକୁ ଟାଣିନେଲା। ଆଉ ସେଇଠୁ ହିଁ ଆରମ୍ଭ ହେଲା ଆଜିର ଏ ରହସ୍ୟ। କାହାଣୀଗୁଡ଼ାକୁ ଶୁଣିବାକୁ ତ ବହୁତ ମଜା ଲାଗୁଛି, ନୁହେଁ କି? କିନ୍ତୁ ପ୍ରଶ୍ନ ହେଉଛି, ଏସବୁ କ'ଣ ଖାଲି ଗପ ନା ଏହା ପଛରେ କିଛି ସତ ବି ଅଛି? ଆଉ ଏ ପ୍ରଶ୍ନର ଉତ୍ତର ଖାଲି କାହାଣୀରେ ନୁହେଁ, ବିଜ୍ଞାନ ଭିତରେ ଖୋଜିବାକୁ ପଡ଼ିବ। ତେବେ ଏବେ କାହାଣୀରେ ଗୋଟେ ନୂଆ ମୋଡ଼ ଆସୁଛି। ଲୋକ କଥାକୁ ପଛରେ ପକେଇ ଏବେ ଆଧୁନିକ ବିଜ୍ଞାନ ଆଗକୁ ଆସିଲା ଆଉ ଏ ରହସ୍ୟର ସତ କ'ଣ ଜାଣିବା ପାଇଁ ସିଧା ଚିଲିକାର ଗଭୀର ପାଣି ଭିତରକୁ ଗଲା। ମନେ ରଖନ୍ତୁ ଏଇ ବର୍ଷଟାକୁ, 2001। ଏଇଟା ଥିଲା ଗୋଟେ ଟର୍ଣ୍ଣିଂ ପଏଣ୍ଟ। କାହିଁକି ନା